ନା, ଛୋଟଲାଲ ମହାନ୍ତ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁଁ ଥିଲି। ଆଜି ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ପ୍ରଦାନ କଲି। କାହିଁକି, କ'ଣ ପାଇଁ ଇସ୍ତଫା ଦେଲେ? କ'ଣ ଅସୁବିଧା କ'ଣ ରହିଲା? ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ଦଳରେ ଥିଲେ, ଜଣେ ସକ୍ରିୟ ବା ଆଗଧାଡ଼ିର ନେତା ଭାବେ ଆପଣଙ୍କର ପରିଚୟ ଥିଲା, ହଠାତ୍ କାହିଁକି ଦଳ ଛାଡ଼ିଲେ? କ'ଣ ଅସୁବିଧା ହେଲା ଏବଂ କ'ଣ ଆପଣଙ୍କର ମାନେ ଅଭିଯୋଗ କ'ଣ ରହିଛି? ଦଳରେ ଅନେକ ପ୍ରକାରର କଥା ଅଛି। ସେସବୁ କଥା ଏଠି ଚର୍ଚ୍ଚା କରିବା ପାଇଁ ବହୁତ ସମୟ ଲାଗିବ। ବିଶେଷ କରି ଯେଉଁ ଆଜି ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଏଇ ଯେ ନିର୍ବାଚନରେ ଯେଉଁ ପ୍ରକାରର ପ୍ରାର୍ଥୀ ଚୟନ କରାଗଲା, କାଲି ଯିଏ ଦଳରେ ମିଶିଲା, ଆଜି ସେ ଟିକେଟ୍ ପାଇଲା। କିନ୍ତୁ ଗଲା 5, 10 ବର୍ଷ, 15 ବର୍ଷ, 20 ବର୍ଷ ଧରିକି ଦଳରେ ଯେଉଁମାନେ ନିଷ୍ଠାପର ସହିତ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଦଳ ଟିକେଟ୍ ଦେଲା ନାହିଁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ନେତୃମଣ୍ଡଳୀ ଆମର ଅଛନ୍ତି, ସେମାନେ ତଳ ସ୍ତରର କର୍ମୀମାନଙ୍କର ମତାମତ, ଲୋକାଲ ସର୍ଭେକୁ ଧ୍ୟାନ ନ ଦେଇ ନିଜର କିଛି ମୁଷ୍ଟିମେୟ ତୋଷାମଦକାରୀ ଲୋକଙ୍କୁ, ବାରମ୍ବାର ହାରୁଥିବା ଲୋକଙ୍କୁ, ଚାରିଥର, ପାଞ୍ଚ ଥର, ସାତ ଥର ହାରିଥିବା ଲୋକଙ୍କୁ ଆଜି ବି ଟିକେଟ୍ ଦେଇଛନ୍ତି। କିନ୍ତୁ ଅନେକ ଲୋକଙ୍କୁ ଦଳରେ ଅଣଦେଖା କରାହେଇଛି ଏବଂ ତାଙ୍କୁ ଟିକେଟ୍ ଦେଇନାହାନ୍ତି। ତାର ପ୍ରତିବାଦରେ ମୁଁ ଆଜି ଇସ୍ତଫା ଦେଉଛି। ଅନେକ ଲୋକଙ୍କ କଥା କହୁଛନ୍ତି, ଆପଣ ନିଜ କଥା କହୁଛନ୍ତି। ଯେହେତୁ ଆପଣ ମଧ୍ୟ ନିର୍ବାଚନ ମଣ୍ଡଳୀ, ଆମର ମୁରୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ ଥିଲେ, ଯେ ଦଳ ଆପଣଙ୍କୁ ଟିକେଟ୍ ଦେଲାନି ବୋଲି ଏଭଳିଆ ଘଟଣା ଆପଣ ମାନେ କହୁଛନ୍ତି ବା ଏଭଳିଆ ନିଷ୍ପତ୍ତି ନେଇଛନ୍ତି ବୋଲି କହିବେ? ସେ ବି ଗୋଟେ ବିଷୟ। ମୋତେ କାହିଁକି ଦଳ ଟିକେଟ୍ ଦେବ ନାହିଁ? ମୁଁ କ'ଣ ଯୋଗ୍ୟ ନୁହଁ? ଗତ 28 ବର୍ଷ ଧରିକିରି ଗୋଟେ ଦଳରେ କାର୍ଯ୍ୟ କରୁଛି, ନିରନ୍ତର କାର୍ଯ୍ୟ କରୁଛି, ନିଷ୍ଠାପର ଭାବରେ କାର୍ଯ୍ୟ କରୁଛି। ଖାଲି ସେତିକି ନୁହଁ, ଯେଉଁ ନିର୍ବାଚନ ମଣ୍ଡଳୀ, ମୁରୁଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁଠାରେ 30-35 ହଜାର କୁଡ଼ମୀ ଲୋକ ବସବାସ କରନ୍ତି, ଲକ୍ଷ ଲକ୍ଷ ପଛୁଆ ବର୍ଗର ଲୋକ ବସବାସ କରନ୍ତି, ସେଠି କାହିଁକି ଜଣେ ପ୍ରାର୍ଥୀ କରିବେ ନାହିଁ? ଆଜି ଯେଉଁମାନଙ୍କୁ ଦଳ ପ୍ରାର୍ଥୀ କରିଛି, ତାଙ୍କର ପରସେଣ୍ଟେଜ୍ କେତେ? ଗଣତନ୍ତ୍ରରେ ଯଦି ଆମେ ହିସାବ କିତାବ କରିବା, 1% ବି ହେବ ନାହିଁ। ସେଇ ଉଚ୍ଚ ଜାତିକୁ ତୋଷାମଦ କରିକିରି ଦଳ ଯଦି ପ୍ରାର୍ଥୀ କରିଛି, ସ୍ୱାଭାବିକ ଭାବରେ ବିରୋଧ କରିବାଟା ଏଟା ଗଣତନ୍ତ୍ର ପ୍ରକ୍ରିୟା। ଏଥିରେ କିଛି ଭାବିବାର ନାହିଁ। ମୋ ପାଇଁ ବି ହେଇପାରେ, ଆଉ କାହା ପାଇଁ ବି ହେଇପାରେ। ଗଣତନ୍ତ୍ରରେ ମୋ ପାଇଁ ବି ହେଇପାରେ। ମୁଁ ନିଶ୍ଚିତ ଭାବରେ ଟିକେଟ୍ ମାଗିଥିଲି। ଗଲା 10 ବର୍ଷ ହେଲାଣି ଟିକେଟ୍ ମାଗୁଛି। କାହିଁକି, ମୋର ଟିକେଟ୍ ମାଗିବାର ଅଧିକାର ନାହିଁ କି? ଆପଣ ଅନ୍ୟ ଦଳକୁ ଯିବେ କିମ୍ବା କୌଣସି ଦଳକୁ ମୁଁ ଯିବି ନାହିଁ। ସବୁ ଦଳ ସମାନ। ଆପଣ ସ୍ୱାଧୀନ ଲଢ଼ିବେ କି? ସେଇଟା ମୁଁ ଆଜି ମୁଁ କହୁନାହିଁ, ପୁଣି ମୁଁ ଡାକିବି। କାହିଁକିନା ମୁଁ ଯେହେତୁ ଗୋଟେ ଦଳରେ ଥିଲି, ଦଳର ଶୃଙ୍ଖଳା ଭିତରେ ଥିଲି, ୟା ପରେ ମୁଁ ନିଷ୍ପତ୍ତି ନେବି। ଯେଉଁମାନେ ଯଦି ଚାହୁଁଥିବେ ଏହାର କିଛି ବିରୋଧ କରାଯାଉ, ଏ ଯେଉଁ ବ୍ୟବସ୍ଥା ଚାଲିଛି ତାକୁ ବିରୋଧ କରାଯାଉ, ଗଣତନ୍ତ୍ର ପଦ୍ଧତିରେ ବିରୋଧ କରାଯାଉ, ମୁଁ ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱ ନେବି। ସେ ଯାହା ବି ହେଇଯାଉ ନା କାହିଁକି, ଲଢ଼େଇ ହେବ, ଲଢ଼ିବି। କ'ଣ ଅଛି ଅସୁବିଧା? କିଛି ନାହିଁ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ସେଠି କେବଳ ଆପଣ ଏକା ହିଁ ବିରୋଧ କରୁଛନ୍ତି। ଦଳରେ ଭାରତୀୟ ବହୁତ ଲୋକ ଜନତା- ଅଛି, ଶୁଣନ୍ତୁ। ବହୁତ ଲୋକଙ୍କୁ ଟିକେଟ୍ ମିଳିନି, ଆପଣ ଏକା- ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଅନେକ ଲୋକଙ୍କ ଭିତରେ କ୍ଷୋଭ ଥାଇପାରେ। ସେମାନେ ହୁଏତ କାଲି କ'ଣ ନିଷ୍ପତ୍ତି ନେବେ ନେବେ। ମୁଁ ଏଠି ପାଞ୍ଚ ଜଣଙ୍କୁ ବି ଆଣିକି ବସେଇ ପାରିଥାନ୍ତି, କିନ୍ତୁ ସେସବୁ କଥା ନୁହଁ। ମୋ ମନରେ ବିଚାର ଆସିଲା, ମୋ ମନରେ ଯେଉଁ କଳ୍ପନା ଜଳ୍ପନା ଆସିଲା, ଏଠି ତ ସାଙ୍ଗସାଥି କରିକି କାହାକୁ ଏଠି ଇସ୍ତଫା ଦେବା ପାଇଁ ମୁଁ ଇଏ କରିବି କି? ତେଣୁ ମୁଁ ଆଗେ ଇସ୍ତଫା ଦେଲି, ତା ପରବର୍ତ୍ତୀ କାର୍ଯ୍ୟକ୍ରମକୁ ପୁଣି ଆଗକୁ ନେବା। ଆପଣ ଗୋଟେ କଥା କହିଲେ, ସେଟା ଜେନେରାଲ ସିଟ୍, ସେଥିରେ ଜାତିଗତ କଥା ଗୋଟେ କରିଦେଲେ। ନିଶ୍ଚିତ ଭାବରେ ଜାତିଗତ କଥା ଏଥିପାଇଁ କହିବି ମୁଁ। ଉଚ୍ଚ ଜାତି, ନିଚ ଜାତି। ନିଶ୍ଚିତ କହିବି। ଯେଉଁଠି 1%, 2% ବି ଲୋକ ନାହାନ୍ତି, 99% ଲୋକକୁ ଅବହେଳା କେମିତି କରାଯିବ? ଜାତି କଥା ଆସିବନି ଏଠି। ଭୋଟ ତ ଆମେ ଦେବା, ଆମେ ଜିତେଇବା ନା। ଏଇଟା ଗଣତନ୍ତ୍ର ପରିପନ୍ଥୀ ଏଟା। ଆପଣ କେମିତି ତାହେଲେ କ'ଣ ଏ କୁଡ଼ମୀ ଜାତି ଭିତରେ ଛୋଟଲାଲ ମହାନ୍ତ ନହେଲା ନାହିଁ, ଆଉ କେହି ନାହାନ୍ତି? ଏଠିକାର ଯେଉଁ ପଛୁଆ ବର୍ଗ ଅଛନ୍ତି, ଏ ପଛୁଆ ବର୍ଗର କ'ଣ ବିଧାୟକ ହେବାର ତାଙ୍କର ଯୋଗ୍ୟତା ନାହିଁ? ନାଇଁ, କ'ଣ କହିବା ପାଇଁ ଆପଣ ଚାହୁଁଛନ୍ତି? ଖାଲି ନିର୍ବାଚନ ମଣ୍ଡଳୀ କଥା, ମାନେ ମୁରୁଡ଼ା ନିର୍ବାଚନ ମଣ୍ଡଳୀ କଥା ମୁରୁଡ଼ା କହୁଛନ୍ତି ନିର୍ବାଚନ ନା ପୁରା ଜିଲ୍ଲା କଥା କହୁଛନ୍ତି? ଶୁଣନ୍ତୁ, ଶୁଣନ୍ତୁ। ମୁରୁଡ଼ା ନିର୍ବାଚନ ମଣ୍ଡଳୀ ଏ ଦୁର୍ଭାଗ୍ୟ ଜିଲ୍ଲାର ଏ ସିଡ୍ୟୁଲ୍ ଏରିଆ, ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ। ଏଠି ଆଦିବାସୀ ଲୋକମାନେ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସବୁ ଲଢ଼ିବାର ସୁବିଧା ଅଛି। ଜେନେରାଲ ଲୋକଙ୍କ ପାଇଁ ସୁବିଧା ନାହିଁ। ସେଇଥିପାଇଁ ମୁଁ କହୁଛି, ସେଥିପାଇଁ ମୁରୁଡ଼ା କଥା ପଡ଼ିଛି। ନହେଲେ ଯଦି ଏଠି ଆଉ 10ଟା ସୁଯୋଗ ଥାନ୍ତା, କେବଳ କ'ଣ ଏଠି କ'ଣ ଆମେ କେବଳ ଭୋଟ ଦେବା? କେବଳ ଏଠି କେଉଁ କେଉଁ ପ୍ରକାରର ଏଠି ଯଦି ଆମେ ବ୍ୟବସ୍ଥା ହିସାବରେ, ଜନସାଂଖ୍ୟିକ ହିସାବରେ ବିଚାର କରିବା, ତାହେଲେ ଆମର କାମ କ'ଣ କେବଳ ଭୋଟ ଦେବା ଆଉ ନେତାମାନଙ୍କର ବା ଦଳର ବଗଚା ବୋହିବା? ନାଇଁ, ଯୋଉ ଏମିତି ତ ଦଳ ନୁହଁ। ଯୋଉ ଦଳୀୟ ଭାବରେ ପାଞ୍ଚଟା ପ୍ରାର୍ଥୀ, ଏମଏଲଏ ପ୍ରାର୍ଥୀ ଘୋଷଣା କରିଛି, ମୁଁ MP କହିସାରିଛି ପ୍ରାର୍ଥୀ ସେ ଘୋଷଣା ସମ୍ବନ୍ଧରେ। କରିଛି। ଶୁଣନ୍ତୁ, ମୁଁ କହିସାରିଛି ଯେ ଯାହା ଯେଉଁ ବ୍ୟବସ୍ଥା, ଯେଉଁ ପ୍ରକାରର ପଦ୍ଧତିରେ ଦଳ, ଭାରତୀୟ ଜନତା ପାର୍ଟି ବିଶେଷ କରି ପ୍ରାର୍ଥୀ ଚୟନ କରିଛି, ତାକୁ ମୁଁ ବିରୋଧ କରିକି ଆଜି ଇସ୍ତଫା ଦେଲି। ଏମପି କ୍ୟାଣ୍ଡିଡେଟ୍ କଥା କହୁଥିଲେ ଯେ ସିଏ ମାନେ ଗୋଟେ ନାଇଁ, ସେ ଦେଖନ୍ତୁ, ସେ ତ ଆଜିର ଦିନରେ ଏମ୍ପି ପ୍ରାର୍ଥୀ ଅଛନ୍ତି। ମୁଁ କହିସାରିଛି, ଯିଏ ନିଜର ବିଧାନସଭାକୁ ନ୍ୟାୟ ଦେଇପାରିନାହାନ୍ତି, ସେ ଲୋକସଭାକୁ କ'ଣ ନ୍ୟାୟ ଦେବେ? ଏଥିପାଇଁ ଯଦି ଆବଶ୍ୟକ, ଏବେ ସମୟ ବି ଅଛି, ଦଳ ଚିନ୍ତା କରୁ। ଯଦି ପୁନର୍ବିଚାର କରିବ ତାହେଲେ ବହୁତ ଭଲ ହେବ। କିନ୍ତୁ ଏ ଯେଉଁ ବ୍ୟକ୍ତିକୁ ଆମେ କାହାରି ପ୍ରେସରରେ ହେଉନା କାହିଁକି, ଯେତେବେଳେ ଜିଲ୍ଲା ସାରା କେହି ଚାହୁଁନଥିଲେ, କାହାରି ପ୍ରେସରରେ ସେ ଆଜି ଦଳୀୟ ପ୍ରାର୍ଥୀ ହେଇଛନ୍ତି। ସେ ନିଜ ଆଡ଼ୁ ନିଜକୁ ପ୍ରତ୍ୟାହାର କରିନେବା କଥା କିମ୍ବା ଦଳ ତାକୁ ପ୍ରତ୍ୟାହାର କରିକିରି ଯୋଗ୍ୟ ଲୋକଙ୍କୁ ଏଠି ପ୍ରାର୍ଥୀ କରିବା ଦରକାର। ଆପଣ ନିଜ ଅଭିଯୋଗ ବାବଦରେ କୌଣସି ଦଳୀୟ, କୌଣସି ଉପରିସ୍ଥ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି କି ଏ ବାବଦରେ? ନାଇଁ, ମୁଁ ଆଲୋଚନା କରିନାହିଁ। ମୁଁ ଫୋନ୍ ଫାନ୍ କରିଥିଲି, କେହି ଫୋନ୍ ଉଠେଇ ନାହାନ୍ତି କିମ୍ବା ତାର କଲ୍ ବ୍ୟାକ୍ ମଧ୍ୟ କରିନାହାନ୍ତି। ଆଗକୁ କ'ଣ ନିଷ୍ପତ୍ତି ରହିବ? ନିଷ୍ପତ୍ତି ରହିବ, ଆଜି ତ ମୁଁ ଏ ଅତି ମୋର ନିଜର ପ୍ରିୟ ଦଳ ଭାରତୀୟ ଜନତା ପାର୍ଟି, ଯାହାକୁ ମୁଁ ଲହୁ ଆଉ ଲୁହ ଦେଇକରି ଏ ସଂଗଠନକୁ ବଢ଼େଇଛି, ତାକୁ ତ୍ୟାଗ କଲି। ତା ପରବର୍ତ୍ତୀ ପୁଣି କ'ଣ ନିଷ୍ପତ୍ତି ହେବ, ମୁଁ କହିବି। Thank you.